ଗ୍ୟାଙ୍ଗଷ୍ଟର ବିକାଶ ଦୁବେର ଏନକାଉଣ୍ଟର କାନପୁର ଓଲଟିଲା ଏସ୍ଟିଏଫ୍ର ଗାଡ଼ି ଦୁର୍ଘଟଣା ପରେ ଖସିବାକୁ ଚେଷ୍ଟା କରୁଥିଲା ବିକାଶ ମଧ୍ୟପ୍ରଦେଶରୁ ଅଣାଯାଉଥିଲା ଉତ୍ତରପ୍ରଦେଶ ଜେଲ୍ ଗଲେ ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦଙ୍କୁ ମିଳିଲାନି ଜାମିନ ଆବେଦନ ଖାରଜ କଲେ ଏସ୍ଡିଜେଏମ୍ କୋର୍ଟ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ଝାଡ଼ପଡ଼ା ଜେଲ୍ ହେଲା ନୂଆ ଠିକଣା ଆଦିତ୍ୟଙ୍କ ମୃତ୍ୟୁରେ ନୂଆ ଟ୍ୱିଷ୍ଟ ହତ୍ୟା ବନାମ ଆତ୍ମହତ୍ୟା ଦ୍ୱନ୍ଦ୍ୱ ହତ୍ୟା ମାମଲା ରୁଜୁ କଲା ଜିଆର୍ପି ପୋଲିସ ସ୍ତ୍ରୀ ଆଦେଶ୍ରୀଙ୍କ ଅଭିଯୋଗ ଈର୍ଷା ହୋଇପାରେ କାରଣ ପୋଷ୍ଟମର୍ଟମ୍ ରିପୋର୍ଟ ବଢ଼ାଇଲା ସନ୍ଦେହ ରାଜ୍ୟରେ ବେକାବୁ ହେଉଛି କରୋନା ଗଞ୍ଜାମ ରାଉରକେଲା ଓ କଟକରେ ସଟ୍ଡାଉନ୍ ଦେଶରେ ଗତ 24 ଘଣ୍ଟାରେ 25,000 ନୂଆ କେସ୍ ସାରା ବିଶ୍ୱରେ ଗୋଟିଏ ଦିନରେ 2 ଲକ୍ଷ ନୂଆ ଆକ୍ରାନ୍ତ କମିଲା ଟିକସ ସଂସ୍ଥା ହେବ ମଦ 50%-15% ଖସିଲା ସ୍ୱତନ୍ତ୍ର କୋଭିଡ ଟ୍ୟାକ୍ସ ଆଜିଠୁ ନୂଆ ଦର ଲାଗୁ କୋଭିଡ ଫିରୁ ରାଜ୍ୟ ସରକାରଙ୍କୁ 200 କୋଟି ଲାଭ ପୁଣି ପଦାରେ ପଡ଼ିଲା ସ୍ୱାସ୍ଥ୍ୟ ବିଭାଗର ସତ ନବରଙ୍ଗପୁରରେ ଖଟିଆରୀ ବୁହା ହେଲେ ପ୍ରସୂତି ଭଲ ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ ବାଟରେ ହେଲା ପ୍ରସବ ଯାଜପୁରରେ ଚାଞ୍ଚଲ୍ୟ ବିଚ୍ ରାସ୍ତାରେ ଶିକ୍ଷକଙ୍କୁ ହାଣିଲେ ଦୁର୍ବୃତ୍ତ ରାଛିପୁର ଛକ ନିକଟରେ ହତ୍ୟାକାଣ୍ଡ ଅଳ୍ପକେ ବର୍ତ୍ତିଲେ ସହଯୋଗୀ ଶିକ୍ଷକ ପୋଲିସର ଛାନ୍ଭିନ୍ ସାମ୍ନାକୁ ଆସୁଛି କରୋନାକୁ ନେଇ ନୂଆ ନୂଆ ତଥ୍ୟ ଭ୍ୟାକ୍ସିନ୍ ଅପେକ୍ଷା ଭିତରେ ବିକଳ୍ପର ସନ୍ଧାନ ଆମେରିକାରେ ଆଣ୍ଟିବଡି କକ୍ଟେଲ ଟେଷ୍ଟ ବାବା ରାମଦେବଙ୍କ କରୋନିଲକୁ ନେଇ ଚର୍ଚ୍ଚା ଦକ୍ଷିଣ ଚୀନ୍ ସାଗରରେ ଆଣ୍ଟାକି ମୁଡ୍ରେ ଆମେରିକା ଡ୍ରାଗନ୍ ସୀମାରେ ଉଡ଼ିଲା ଫାଇଟର ପ୍ଲେନ୍ ସେପଟେ ଚୀନ୍ କଥାରେ ନାଚୁଛି ନେପାଳ ଡିଡିକୁ ଛାଡ଼ି ସବୁ ଭାରତୀୟ ନ୍ୟୁଜ୍ ଚ୍ୟାନେଲକୁ କଲା ବ୍ୟାନ୍